ଭାରତୀୟ ପ୍ରଶାସନିକ ସେବାର ଯୁବ ଅଧିକାରୀ ସୋନାଲ ଜେନା ଗୁଣପୁର ଉପଖଣ୍ଡର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଆଦିମ ଜନଜାତି ବସବାସ କରୁଥିବା ଦୁର୍ଗମ ପୁଟାସିଂ ଅଞ୍ଚଳ ପାଦରେ ଚାଲି ଚାଲି ପରିଦର୍ଶନ କରିଛନ୍ତି। ଲାଞ୍ଚିଆସୌରା ଉନ୍ନୟନ ସଂସ୍ଥା ଅଧୀନରେ କରାଯାଉଥିବା ପାହାଡ଼ିଆ ଚାଷ କାର୍ଯ୍ୟ, କୁକୁଡ଼ା ପାଳନ, ଜୀବନ ଜୀବିକା, ଖାଉଟି ସେବା, ଉନ୍ନୟନ କାର୍ଯ୍ୟଗୁଡ଼ିକର ସେ ତଦାରଖ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୁଷ୍ଟିକର ଖାଦ୍ୟ ଯୋଗାଣ ଏବଂ ପାହାଡ଼ିଆ ଜମିରେ ଜଳସେଚନ ସୁବିଧା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ମୁନିକୁଡ଼ା ବିଷମକଟକ ଅଞ୍ଚଳକୁ ପରିଦର୍ଶନ କରି ଡଙ୍ଗରିଆ କନ୍ଧକ ବିକାଶକୁ ପ୍ରାଥମିକତା ଦେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଡେଭଲପମେଣ୍ଟ ଏଜେନ୍ସି ତା ଅଣ୍ଡରରେ ଏବେ ବର୍ତ୍ତମାନ ପାଇଁ 20 ଭିଲେଜ୍ ଆସୁଛି, ତା ଭିତରୁ 8 ରେଭିନ୍ୟୁ ଭିଲେଜ୍ ଅଛି, 12 ହେମଲେଟ୍ ଅଛି, ସେଇଟା 2 ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି, ଶଗଡ଼ା ଆଉ ହବଡ଼ା। ତ ସେଇ ତା ଭିତରେ ଗୋଟିଏ ଆମର ହେମଲେଟ୍ ଥିଲା ତାଲଗୁଟ, ସେଇଟା ଗୋଟିଏ ଦୁର୍ଗମ ଏରିଆ ଅଛି, ପାହାଡ଼ ଉପରକୁ ଅଛି, ତା ପାଇଁ ରାସ୍ତା ନଥିଲା। ତ ସେଇପାଇଁ ଆମେ ଡିଷ୍ଟ୍ରିକ୍ଟ ତରଫରୁ ଇଞ୍ଜିନିୟରିଂ ଅଣ୍ଡରରେ ଆମେ ଆପ୍ରୁଭ୍ କରିସାରିଛୁ ରୋଡ଼, ଦୁଇ ତରଫରୁ ରୋଡ଼ ହବ, ଗୋଟେ ତାରବେଲ ସାଇଡ଼ରୁ ଗୋଟେ ରୋଡ଼ ବାହାରିବ ଆଉ ଗୋଟେ ରେଗଡ଼ା ସିଂ ସାଇଡ଼ରୁ ଗୋଟେ ରୋଡ଼ ବାହାରିବ, 2 ଯାଇକି ସେଇ ତାଲଗୁଟ ହେମଲେଟ୍ଟାରେ ଯୋଡ଼ିବ। ତ ସେଇଟା ଯୋଡ଼ିଲା ପରେ ସେଇ ଏରିଆର ଉନ୍ନତି କିମ୍ବା ତାଙ୍କର ଯିବା ଯିବା ଆସିବା ସୁବିଧା ହେଇପାରିବ, ସେଇପାଇଁ ଆମେ କାଲି ସେଇଟାକୁ ଦେଖିଲୁ, ସେ ସାଇଡ଼୍ଟାକୁ ଦେଖିଲୁ ଆଉ ମାନେ ଆମେ ସେଇଟାକୁ ଇମିଡ଼ିଏଟ୍ଲି ସେ ରାସ୍ତାଟାକୁ ଷ୍ଟାର୍ଟ କରିବା। ବାକି ସବୁ ଡେଭଲପମେଣ୍ଟ କାମ ଦେଖିଲୁ ସେଇଟା ଚାଲିଛି, ଆମେ କଥା ହେଇଛୁ LSDA ସାଙ୍ଗରେ, ତ ସେଇଟା ମୁଁ ଭାବୁଛି ରାସ୍ତା ହେଲା ପରେ ଡେଭଲପମେଣ୍ଟ ହେଇପାରିବ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ ଓଏନି ଖବର।